ନମସ୍କାର, ନମିତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଭିନିଂ ସ୍ନାକ୍ସରେ ପୁଅ କହିଲା ପାସ୍ତା ବନେଇବାକୁ, ତେଣୁ ମୁଁ ରେସିପିଟା ସେୟାର କରିଦେଉଛି। ଏଇଟା ଓଡ଼ିଆ ହୋମ୍ ଷ୍ଟାଇଲ୍ ପାସ୍ତା ବନେଇଛି। ପାସ୍ତା ବନେଇବା ପାଇଁକି ମୁଁ ଏଇଠି ଛୋଟ ଛୋଟ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ତାକୁ ସବୁ ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଟିକେ ପାଣି ଦେଇଦେଇଛି। ପାଣିକୁ ଭଲ ଭାବରେ ଫୁଟେଇଛି। ଫୁଟେଇଲା ପରେ ତା ଦେହରେ ଟିକେ ଗୋଟେ ଚାମଚ, ହାଫ୍ ଚାମଚ ହିସାବରେ ଲୁଣ ଦେଇକି ଟିକେ ଆଉ ଭଲରେ ଫୁଟେଇ ନେଇଛି। ଫୁଟେଇଲା ପରେ ପାଣି ଯେତେବେଳେ ମୋର ଫୁଟି ଆସୁଛି, ମୁଁ ସେଥିରେ ପାସ୍ତା ଗୁଡ଼ିକ ଦେଇଦେଇଛି। ପାସ୍ତା ଗୁଡ଼ିକ ଦେଇକି ଭଲ କରି ମିଶେଇଛି। ଆପଣମାନେ ବି ମିଶେଇ ଦେବେ, ନହେଲେ ପାସ୍ତା ପରସ୍ପର ସହିତ ଲାଗିଯିବ। ଆମେ ଏବେ ତା ଦେହରେ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଗୋଟେ ଚାମଚ ହିସାବରେ ମୁଁ ଦେଇଛି। ରିଫାଇନ୍ ଅଏଲ୍ ଦେଲେ ପାସ୍ତା ପରସ୍ପର ସହିତ ଲାଗିବନି, ଗୋଟା ଗୋଟା ଅଲଗା ହେଇକି ଆମର ରହିବ। ରିଫାଇନ୍ ଅଏଲ୍ ଦେଲା ପରେ ଭଲ କରି ପାସ୍ତାକୁ ଫୁଟେଇ ନେବେ। ଅଧା ସିଝା ରଖିବେନି, ପୁରା ସିଝେଇ ଦେବେ। ପାସ୍ତା ଭଲ ଭାବରେ ସଫ୍ଟ ହେଇଗଲେ ହିଁ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ମୁଁ ଭଲ ଭାବରେ ମିଶେଇ ମିଶେଇକି ତାକୁ ଫୁଟିବାକୁ ଦେଉଛି। ଫୁଟିଲା ପରେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି, ଅଳ୍ପ ପାଣି ଅଛି, କିନ୍ତୁ ମୋ ପାସ୍ତା ବଏଲ୍ ହେଇଯାଇଛି। ତେଣୁ ମୁଁ ପାସ୍ତାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ପାସ୍ତା ପୁରା ସଫ୍ଟ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ମୁଁ ଟିକେ ତେଲ ନେଇଯିବି ଆଉ ତା ଦେହରେ ଟିକେ ଜିରା ଦେଇଛି। ଜିରା ଫୁଟେଇ ଦେବେ। ଫୁଟେଇଲେ ଟିକେ ଟେଷ୍ଟଟା ଅଲଗା ଆସେ, ହୋମ୍ ଷ୍ଟାଇଲ୍ ଆସେ। କଞ୍ଚା ଲଙ୍କା ଦେଇ ଦେଇଛି ଯେଉଁ କାଟିଥିଲି। ଟିକେ ରସୁଣ ଛୋଟ ଛୋଟ କାଟିକି ଦେଇ ଦେଇଛି। ଆଉ ଛୋଟ କରି କାଟିଥିଲି ଅଦା, ତାକୁ ବି ଦେଇ ଦେଇଛି। ଏବେ ତା ଦେହରେ ଟିକେ ଭଲ ଭାବରେ ଟିକେ ସମୟ ଫ୍ରାଏ କଲା ପରେ, ମାତ୍ର 30 ସେକେଣ୍ଡ ଫ୍ରାଏ କଲା ପରେ ଆମେ ତାକୁ ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ପୁରା ଛୋଟ ଛୋଟ କରି ପିଆଜକୁ କାଟିଥିଲି, ତାକୁ ଦେଇ ଦେଇଛି। ଏବେ ଭଲ କରି ମିଶେଇକି ଭାଜି ଦେଉଛି ପିଆଜକୁ। ପିଆଜ ଦେଲା ପରେ ମୁଁ ଏଥିରେ କିଛି ଟମାଟୋ ଦେଇଦେଉଛି। ସବୁର ସାଇଜ୍ ଦେଖନ୍ତୁ ଛୋଟ ଅଛି। ବଡ଼ ଛୋଟ କରିବେନି, ଗୋଟେ ସାଇଜ୍ ରଖିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଟମାଟୋ ଦେଲା ପରେ ମୁଁ କ୍ୟାପ୍ସିକମ୍କୁ ଦେଇଦେଇଛି। ଏବେ ଭଲ ଭାବରେ ଟିକେ ମିଶେଇ ନେବି। ମିଶେଇଲା ପରେ ମୁଁ ତା ଦେହରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆଉ ଗୋଟେ ଭଲ ଭାବରେ ମିଶେଇକି ଗୋଟେ ଚାମଚ ଦେଇଛି ପାସ୍ତା ମସଲା। ପାସ୍ତା ମସଲା ମାର୍କେଟରେ ଇଜିଲି ଆଭେଲେବଲ୍, ଆପଣମାନେ ଚାହିଁଲେ କିଣିକି କରିପାରିବେ। ଏ ପାସ୍ତା ମସଲାକୁ ଦେଲା ପରେ ମୁଁ ଭଲ ଭାବରେ ତାକୁ ମିଶେଇ ନେଉଛି। ମିଶେଇକି ଦେଖନ୍ତୁ, ମୋ ପରିବା ସବୁ ଭଲ ଭାବରେ କ୍ରଞ୍ଚି ହେଇଯାଇଛି ଆଉ ମସଲା ବି କୁକ୍ ହେଇଯାଇଛି। ମୁଁ ଟିକେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇକି ତାକୁ ଆଉ ଟିକେ ମିଶେଇଲା ପରେ ସେଇଥିରେ ମୁଁ ବଏଲ୍ କରି ରଖିଥିଲି ପାସ୍ତା, ପାସ୍ତାକୁ ଦେଇଦେଉଛି। ଏବେ ପାସ୍ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶେଇ ଦେବା ଆଉ ସେଥି ସହିତ ଆମର ରେଡ଼ି ହେଇଯିବ ହୋମ୍ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ ପାସ୍ତା। ଘରେ ବହୁତ ସହଜ ରେସିପିଟା, ବହୁତ ଜଲ୍ଦି ବନିଯାଏ। ଦେଖନ୍ତୁ, ମୁଁ ମିଶେଇ ଦେଇଛି ଆଉ ମୋ ପାସ୍ତା କେତେ ସୁନ୍ଦର ଭାବରେ ବଏଲ୍ ହେଇକି ବହୁତ ଟେଷ୍ଟି, ୟମି ଦେଖାଯାଉଛି। ଛୁଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁକି ମୁଁ ଏଇ ମେଥଡ଼ରେ ତାକୁ ତିଆରି କରେ। ଘରେ ଛୁଆ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ମୁଁ ଏବେ ଗୋଟେ ଜାଗାକୁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ପାସ୍ତାଟା ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଏଇଟା ବନେଇବା ବହୁତ ଇଜି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ କମ୍ ସମୟରେ ବନିଯାଇଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ନମସ୍କାର।